ପିଲାମାନଙ୍କୁ କେକ୍ ଖୁଆଇ ଡ୍ରେସ୍ ବାଣ୍ଟି ବିଧାୟକଙ୍କ ଜନ୍ମଦିନ ପାଳନ। ଓଡ଼ିଶାର ସର୍ବକନିଷ୍ଠ ତଥା ଚୌଦ୍ୱର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଜନ୍ମଦିନରେ କଟକ ରେଲୱେ ପ୍ରିପେଡ୍ ଅଟୋ ଆସୋସିଏସନ୍ ତରଫରୁ କୁନି କୁନି ପିଲାମାନଙ୍କୁ ସଭାପତି ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ ବିଧାୟକ ସୌଭିକ ବିଶ୍ୱାଳ କେକ୍ କାଟି କେକ୍ ଖୁଆଇ ଦେବା ସହ ଫଳରସ ଓ ଡ୍ରେସ୍ ବଣ୍ଟନ କରିଛନ୍ତି। ବିଧାୟକ ସୌଭିକ ବିଶ୍ୱାଳ ପିଲାମାନଙ୍କ ସହ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରିଥିବାରୁ ସଭାପତି ଲୋକନାଥ ଲେଙ୍କାଙ୍କ ସହ ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାସୁଦେବ ଦାସ, ବ୍ରହ୍ମାନନ୍ଦ ତହଲ, ଯୁବ ସମାଜସେବୀ ଅଭିଜିତ ପାତ୍ର, ରମେଶ ସାହୁ, ନୃସିଂହ ପାତ୍ର, ତନ୍ମୟ ସାହୁଙ୍କ ସହ ଅଟୋ ଆସୋସିଏସନ୍ର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।